ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତା ସ୍ଥାନୀୟ ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ନିଜ ବକ୍ତବ୍ୟରେ ରାଜ୍ୟର ଜନଜାତିଙ୍କ ମଧ୍ୟରେ କ୍ରୀଡ଼ାର ବିକାଶ ତଥା ପ୍ରତିଭା ଅନ୍ୱେଷଣ ପାଇଁ ପ୍ରତିଯୋଗିତା ଆୟୋଜନର ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିଥିଲେ। ଶୈଶବ ଅବସ୍ଥାରୁ ହିଁ କ୍ରୀଡ଼ା ପ୍ରତି ଆଗ୍ରହ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି ବୋଲି ସେ ମତ ପ୍ରକାଶ କରିଥିଲେ। ସମସ୍ତଙ୍କୁ ନେଇକି ଚାଲିବା, ସମସ୍ତଙ୍କର ବିକାଶ କରିବା, ସବୁ ବର୍ଗର ଲୋକ, ସବୁ ଜାତି ଧର୍ମ ବର୍ଣ୍ଣର ଲୋକ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ରାଜ୍ୟର ବିକାଶରେ ମୁଖ୍ୟ ସ୍ରୋତରେ ସାମିଲ କରିବା, ଇଏ ହେଉଛି ସରକାରଙ୍କର ଲକ୍ଷ୍ୟ। ପୂର୍ବରୁ ସ୍କୁଲକୁ କେମିତି ପିଲାମାନେ ଆସିବେ, ପିଲାମାନେ ଭଲରେ ପଢ଼ିବେ ଏବଂ ତାଙ୍କର ଶାରୀରିକ ମାନସିକ ବୌଦ୍ଧିକ ବିକାଶ ହବ, ତା ପାଇଁ ରାଜ୍ୟ ସରକାର ଗୁଡ଼ିଏ ଯୋଜନା କରିଛନ୍ତି। ଏମିତି ଖେଳ ମଧ୍ୟ କରାଯାଏ, ଖେଳର ଆୟୋଜନ କରାଯାଏ, ସ୍କୁଲ ସ୍ତରୀୟ ବିଦ୍ୟାଳୟ ସ୍ତରୀୟ ଛୋଟ ପିଲାଙ୍କର ବଡ଼ ପିଲାଙ୍କର ଆୟୋଜନ କରାଯାଏ, ବିଭିନ୍ନ ପ୍ରବନ୍ଧ ପ୍ରତିଯୋଗିତା, ଅଙ୍କ ପ୍ରତିଯୋଗିତା, ଇଂରାଜୀ ପ୍ରତିଯୋଗିତା, ବିଭିନ୍ନ ଡିବେଟ୍ କମ୍ପିଟିସନ, ଚିତ୍ରାଙ୍କନ, ଡ୍ରଇଂ ସବୁ ପ୍ରତିଯୋଗିତା କରାଯାଏ। କିନ୍ତୁ ଇଏ ପରିକଳ୍ପନା ଗୋଟେ ଅଦ୍ଭୁତ ପରିକଳ୍ପନା। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କୁ। କେବଳ ଆଦିବାସୀ ପିଲାଙ୍କ ପାଇଁ ଉଦ୍ଦିଷ୍ଟ, ସ୍କୁଲ ପିଲାଙ୍କ ପାଇଁ ଏଟା ଉଦ୍ଦିଷ୍ଟ ନୁହଁ, ଯେଉଁମାନେ ସ୍କୁଲରେ ପଢୁ ବି ନାହାନ୍ତି କୌଣସି କାରଣ ପାଇଁ ଏବଂ ସେମାନେ ଖେଳରେ ରୁଚି ରଖୁଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରିବା, ଏଟା ହେଉଛି ରାଜ୍ୟ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସହପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ପଳତାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ଜିଲ୍ଲାପାଳ ପ୍ରମୋଦ କୁମାର ଦାସ, ପୌରପାଳ ଆଲୋକ କୁମାର ସାହୁ, ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ହୃଷିକେଶ କାଣ୍ଡି, ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଇଟା ପ୍ରଥମ ଥର ପାଇଁ ହେଇଛି, ଏଇଟା ଆଗରୁ ଆମେ ବ୍ଲକ ସ୍ତରରେ ଏଇ ଯୋଉ କ୍ରୀଡ଼ା ଉତ୍ସବ ଆୟୋଜନ ହଉଥିଲା, ଏବେ ବ୍ଲକ ସ୍ତରରୁ ଆସି ବର୍ତ୍ତମାନ ଜିଲ୍ଲା ସ୍ତରରେ ହେଲା ଏବଂ ଏଇ ଜିଲ୍ଲା ସ୍ତରରେ ଯେଉଁମାନେ ଭଲ ପ୍ରଦର୍ଶନ କରିବେ ସେମାନେ ରାଜ୍ୟ ସ୍ତରକୁ ଯିବେ। ଆପଣ ଜାଣନ୍ତି ଆମ ଜିଲ୍ଲା ଏଇ ଜନଜାତି କ୍ରୀଡ଼ା କ୍ଷେତ୍ରରେ ବହୁତ ଭଲ କରି ଆସିଛି ଏବଂ ଆମେ ଆଶା କରୁଛୁ ଆମ ଜିଲ୍ଲାରୁ ଯେଉଁମାନେ ଆଜି ଏଠି ଖେଳରୁ ଉତ୍ତୀର୍ଣ୍ଣ ହୋଇଯିବେ ସେମାନେ ରାଜ୍ୟସ୍ତରରେ ବହୁତ ଭଲ ପ୍ରଦର୍ଶନ କରିବେ ଓ ଅଧିକରୁ ଅଧିକ ପ୍ରାଇଜ୍ ଆଣିବେ। ନୀଳଗିରି ପିଆଇଟିଡିଏ ମାନସ ରଞ୍ଜନ ପାଢ଼ୀ ଏଥିରେ ଅତିଥିମାନଙ୍କ ପରିଚୟ ପ୍ରଦାନ ସହିତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ପ୍ରତିଯୋଗୀମାନେ ସମୂହ ମାର୍ଚ୍ଚ ପାଷ୍ଟ ଓ ମଶାଲ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। କଳାର ମାଟି, ବିଜ୍ଞାନର ମାଟି, ସାହିତ୍ୟର ମାଟି, ସେମାନେ ଏହି ରଣବାତ୍ୟର ରଣହୁଙ୍କାର ଭିତରେ ସମ୍ମାନିତ ଅତିଥିମାନଙ୍କୁ ମୁଖ୍ୟ ଅତିଥିଙ୍କୁ ଧୂଳି ଧୂଷରିତ କରି ପଦର ବଦାମ ତାଲର ସୁରେ ସୁରେ ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ଶୁଣାଉଛନ୍ତି ଜିଲ୍ଲାସ୍ତରୀୟ ଜନଜାତିର କ୍ରୀଡ଼ାର ଛାତ୍ରୀମାନେ ରଙ୍ଗ ବେରଙ୍ଗର ପତାକାକୁ ଧରି ମନୋଜ୍ଞ ପରିବେଶ ଭିତରେ ବିଭିନ୍ନ ବର୍ଣ୍ଣ ବିଭାଗ ଭିତରେ ଆପଣମାନେ ଦେଖିପାରୁଥିବେ ଏମାନେ ହେଉଛନ୍ତି ଏ ଓଡ଼ିଶାର ନୁହେଁ, ଏମାନଙ୍କ ଭିତରେ ରହିଛି ଯେ କି ଭବିଷ୍ୟତର ସ୍ୱପ୍ନ ଏବଂ ସମ୍ଭାବନା ଏବଂ ଆତ୍ମପ୍ରତ୍ୟୟ। ସ୍ୱାଗତ ହେ ଅତିଥି, ଘେନ ଆମର ଅଭିବାଦନ, ଘେନ ଆମର ଅଭିନନ୍ଦନ ଏବଂ ଘେନ ଆମର। ଶେଷରେ ନୀଳଗିରି ବ୍ଲକ ପକ୍ଷରୁ ଆଦିବାସୀ ନୃତ୍ୟ ତଥା ବାଲେଶ୍ୱର ଜିଲ୍ଲା ସ୍କୁଲ, ପବ୍ଲିକ ହାଇସ୍କୁଲ ଏବଂ ନୟନାକୁମାରୀ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଚିତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଛୋଟ
ଜିଲ୍ଲାର 12 ବ୍ଲକରୁ ମୋଟ 846 ଜଣ ପ୍ରତିଯୋଗୀଙ୍କ ସମେତ 72 ଜଣ ମ୍ୟାନେଜର ଏବଂ 48 ଜଣ କ୍ରୀଡ଼ା ପରିଚାଳକ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏଥିରେ ଜୁନିୟର ଓ ସିନିୟର ବାଳକ ଓ ବାଳିକା ଏଭଳି 4 ବର୍ଗରେ ଦୌଡ଼, ବାଧା ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ସର୍ଟଫୁଟ୍, ଜାଭେଲିନ୍, ଡିସ୍କସ୍ ଥ୍ରୋ ପ୍ରଭୃତି ଖେଳ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାର ବିଭିନ୍ନ ବର୍ଗ ଓ ବିଭାଗରୁ କୃତି ପ୍ରତିଯୋଗୀମାନେ ଆସନ୍ତା ମାସରେ ହେବାକୁ ଥିବା ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଏବଂ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକମାନେ ପରିଚାଳନା କରିଥିଲେ।